ସୁଧୃତି ନଦୀ ତଟେ ଥିଲା ରହି ସୁଧର୍ମ ଆମେ ଗୋଟେ ବ୍ରାହ୍ମଣ ମରି ଅଛି ଭାଇ ଦେଖ ବନ୍ୟା ଜଳ ହୋଇଛି ଚତୁର୍ପାଶେ ଏଣୁ କରି ତାକୁ ନ ପଡ଼ି ଦେଖ ତ ହୁଁ ନେବେ ବୈଧୃତି ନଦୀ ତଟରେ ଦେବେ ପୋତିଣ ଆସିବେ ତାହାଙ୍କର ଦେଖ ଜ୍ଞାତି ଗଣ ଏ ବାବା ବିଲୁଆ ଗୋଟିକ ନ ଖାଇଥିଲା ସାତ ଦିନ ଇଏ ଯୋଉ ବାଲି ଗଣ୍ଡି ତାକୁ ଅଡ଼ାଇଲା ତାର ଲଗାଇ ଚରଣ ସାତ ଦିନରେ ସେଇ ପଡ଼ାକୁ କାଢ଼ିଲା ଖାଇବି ବୋଲି ବିଲୁଆ ବିଚାର କରିଥିଲା ହେ ମାତ୍ର ସାର୍ଗୁଣା ବସିଥିଲା ତାଳ ଗଛ ଉପରେ କହିଲା ଏ ମଢୁଟା ମୁଁ ଦେଖି ଅଛି ପ୍ରଥମରେ ଆଜ୍ଞା ବିଲୁଆ ସାର୍ଗୁଣାଙ୍କର ହୋଇଲା ଗଣ୍ଡଗୋଳ ଇଏ ବୋଇଲା ପ୍ରଥମରେ ମୁଁ ଦେଖି ଅଛି ଯେ ମଢ଼ ବିଲୁଆ କହିଲା ମୋର ସାର୍ଗୁଣା କହିଲା ମୋର ଏମାନଙ୍କର ଗଣ୍ଡଗୋଳ ହେଲା ତାଙ୍କେ ବିଚାର କଲେ କେମିତି ଫଇସଲା ହବ କହିଲେ ଏ ଫଇସଲାଟା କୋଉଠି କରିବା ନା ଏ ମଶାଣିର ମାଲିକ ହଉଛନ୍ତି ଶିବ ଶିବଙ୍କ ନିକଟକୁ ଯିବା ପଚାରିବା ଆଜ୍ଞା ଶିବଙ୍କ ନିକଟରେ ଯାଇ ହୋଇଲେ ପ୍ରବେଶ ମହାଦେବ ପୁରୁଷକୁ ପଚାରନ୍ତି ସେତ ବିଲୁଆ କହିଲା ପ୍ରଥମେ ମଢ ମୁଁ ଖୋଲିଛି ଏ ସାର୍ଗୁଣା ମନୁଛି ମୋର ଓଲିବଟି ଭଗବାନ ଶିବ ପଚାରିଲେ ହରେ ସାର୍ଗୁଣା ତୋର ଏଇଟା ମଢ ତୁ ଦେଖିଛୁ ସାର୍ଗୁଣା ବୋଇଲେ ଆଜ୍ଞା ହଁ ବିଲୁଆକୁ ପଚାରିଲେ ବୋଲେ ଆଜ୍ଞା ମୁଁ ଖୋଲିଛି ଆଙ୍କେ ବୋଇଲେ ଆଚ୍ଛା ଏମିତି ତ ହବନି ସାକ୍ଷୀ ନହେଲେ ପ୍ରମାଣ ହବନି ବୋଲେ ସାର୍ଗୁଣାକୁ ପଚାରିଲେ ତୋର ସାକ୍ଷୀ କିଏ ଆଜ୍ଞା ସୁପାରୁଷ ବୋଇଲେ ପୁଣି ବାଦୁଡ଼ି ପକ୍ଷୀ ଥିଲା ସେଦିନ ସାର୍ଗୁଣା ସେ ପକ୍ଷୀକି ଦେଖେଇଲା କହିଲେ ଆଜ୍ଞା ମୋର ସାକ୍ଷୀ ବାଦୁଡ଼ି ବିଲୁଆକୁ ପଚାରିଲେ ତୋର ବୋଇଲେ ମୋର ଆଉ କିଏ ସାକ୍ଷୀ ହେଲେ ସିଏ ପକ୍ଷୀ ଜାତିର ଠେକ ରଖିବା ପାଇଁ ମିଛ କହିଦେଲା ବୋଲେ ଆଜ୍ଞା ପ୍ରକୃତରେ ସାର୍ଗୁଣା ଆଜ୍ଞା କାଢ଼ିଛି ଶିବ ବିଚାର କଲେ ସାର୍ଗୁଣାଟା କୋଉଠି ଖୋଲିକିରି କାଢିପାରିବ ବିଲୁଆ ଖୋଲିଥିବ କିନ୍ତୁ ତଥାପି ବିଶ୍ୱାସ ପୁଣି ନ କଲେ ଶଙ୍କର ବୋଇଲେ ପ୍ରକୃତ କେମିତି ଧରା ପଡ଼ିବ ଯେ ଚୋର ସେଦିନ ଦେବଦେବ ପୁରୁଷ କର୍ମ କର୍ମଦାୟକ ବୋଲିଲେ ଏ ମଢ଼ଗୋଟିକୁ ବଞ୍ଚାଇବି ମୁଣ୍ଡ ପ୍ରକୃତ ସତ କଥା ଏ ସବ କହିବ ଆଜ୍ଞା ସେଦିନ ପ୍ରାଣବାୟୁ ଦେଲେ ତ ସଦା ଶିବ ଯେତେବେଳେ ତାର ପିଣ୍ଡେ ଆସିଲା ପ୍ରାଣ ଚେତା ପାଇ ବସିଲା ଦେଖ ସେଦିନ ବ୍ରାହ୍ମଣ ପଚାରିଲେ ଶିବ କହରେ ତୁ ସବ ପ୍ରଥମରେ କିଏ ତୋତେ କାଢ଼ିଛି ଭାବ ସେଦିନ ଶିବ ପଚାରିଲେ ତୁ ଆଗା କହ ସତ କଥା ତୋତେ କିଏ ଖୋଲିଛି ସିଏ ବୋଇଲେ ଆଜ୍ଞା ପ୍ରକୃତରେ ବିଲୁଆ ଆଗା ମୋତେ ଖୋଲିଛି ଏ ସାର୍ଗୁଣା ଖୋଲିନି ରାଗ ଗରଗର ଶିବ ତ ହୁଁ ହେଲେ ଆରେ ତୁ ମିଛ କଥାରେ ସାକ୍ଷୀ ହୋଇଲୁ ବୋଇଲେ ଯେପଟେ ତୁ ସାକ୍ଷୀ ହୋଇ କହିଲୁ ବଚନ ସେପଟେ ମଳତ୍ୟାଗ କରିବୁ ତୁ ଶୁଣ ତଳକୁ ବତନ କିଛି କାହିଁ ନଦିଶିବ ତୋ ବେନି ନୟନ ଯୋଉ ମୁଖେ ଖାଇବୁ ତୁ ସେଇ ମୁଖେ ହକ ଏ ମୋହର ଚାପ ଗୋଟି ପଡୁ ତୋତେ ସେ ବାଦୁଡ଼ି ପକ୍ଷୀର ସେଥିପାଇଁ ଆଜ୍ଞା ଯୋବାଟେ ଖାଉଛି ସେପଟେ ଆଜ୍ଞା ମଳତ୍ୟାଗ କରିବ ତାର ମଳଦ୍ୱାର ନାହିଁ ମାତ୍ର ସେ ବ୍ରାହ୍ମଣ ପିଲା ଦେଖ ତ ବଞ୍ଚିଗଲା ଆହୁରି ନଦିନି ପର ତାର ଦାଣ୍ଡେ ହେଉଥିଲା ପଳାଇ ଗଲା ଦେଖ ସେ ହୁବିର ପଣା ଖାଉଛନ୍ତି ବସି ଗ୍ରାମ ଲୋକ ତାଙ୍କର ସେ ମଝି ଧାଡ଼ିରେ ବସିଲା ଧାଇ ବ୍ରାହ୍ମଣ କୁମର ଦେଖି କରି ସମସ୍ତେ ମନେ ଭୟ କଲେ ହଇରେ ଭୂତ ହୋଇ ଆସିଣ ବସିଲା ଭାବିଲେ ପଳାଇଲେ ତ ଛାଡ଼ି ସେଦିନ ବ୍ରାହ୍ମଣ ପିଲାଟା କୁହଛି ଦେଇ ରଡ଼ି ବୋଲେ ପନିରେ ବଞ୍ଚିଛି ଆସ ଆସ କିଏ ହେଲେ ବିଶ୍ୱାସ କରିବ କିଏ ନଅ ଦିନ ପଣା ଖାଉଛନ୍ତି ତା ମଝିରେ ଯାଇକି ବହି ପଇଲା ଏଇଟା ଆଜ୍ଞା ଲେଖା ହଉଛି ସଭାବିନନ୍ଦ ମରିଥିବା ଲୋକ ପୁଣି କଥା ଥିଲା କହି ହେଲା କିଏ ଆଉ ନହେଲେ ମରିଛି କହିଛି ବଚନ କହୁଛି ତୁମକୁ ମହାଭାରତ ଶୁଣ ଡେରି କରନ ଯୋ ଭୀମଙ୍କର ପୁତ୍ର ଥିଲା ବେଲା ସେନ ତାର ମସ୍ତକ କାଟି ଦେଲେ କୃଷ୍ଣ ଭଗବାନ ମୁଣ୍ଡ ଗୋଟିକ ନେଲେ ଶୁଭସ୍ତମ୍ଭ ଉପରେ ଦେଖ ବାନ୍ଧିଥିଲେ ନଥିଲା ତା ଗଣ୍ଡି ରହିଛି ମୁଣ୍ଡ ଗୋଟି ସବୁଦିନେ ମହାଭାରତ ଯୁଦ୍ଧକୁ ଦେଖିବଟି ମାତ୍ର ଯେତେବେଳେ ଯୁଦ୍ଧ ଗୋଟିକ ସରିଲା ଭୀମସନ ସେଦିନ ବାହାପଟ ମାରିଦେଲା ବୋଇଲା ସବୁଯାକକୁ ସିନା ମୁଁ ଦେଇଛି ମାରି ଅର୍ଜୁନ ବୋଇଲା ମୋର ସରେ ସମସ୍ତେ ଯାଇଛନ୍ତି ମରି କୃଷ୍ଣ ବୋଇଲେ ତମେ ନିଜେ ନିଜେ କହିଲେ ହବନି ଗୋଟେ ଲୋକ ଦେଖୁଛି ତାକୁ ପଚାରିବା ସିଏ କହିବ ସତ କଥା କିଏ ମାରିଛି କିଏ ମରିଛି ତା ପାଖକୁ ଗଲେ ଖାଲି ମୁଣ୍ଡଟା ଅଛି ଆଜ୍ଞା ସେ ମରିଛି ମୁଣ୍ଡଟା ଆଗା ଅଛି ତାକୁ ପଚାରିଲେ ଯେତେବେଳେ ଭୀମ ବୋଇଲେ ହରେ ବାପ କହନ୍ତି କିଏ କାହାକୁ ମାରିଛି ସିଏ ବୋଲା ମୁଁ ଯାହା ଦେଖିଛି ଶଙ୍ଖୁଟେ ବାଜୁଛି ଚକ୍ରୁଟେ କାଟୁଛି କିଣେ କଥା କଲୁଆରେ ଚଣ୍ଡାଳ ବୋଲିବ ସେଦିନ ଭୀମ ଗଦାରେ ବାହାରେ ପକାଇବ ସେଦିନ ନିଜ ପୁଅକୁ ନିଜ ମାରିବ ମରିକି ଶୁଣ ମୋ ପଣ୍ଡିତ ଜନ ଦେଇକରି ମତ ସରିଲା ଯେତେବେଳେ ମହାଭାରତ ମାତ୍ର ବ୍ୟାସଙ୍କ ନିକଟେ ଯେତେ ଥିଲେ ନାରୀ
ଦୁର୍ଯ୍ୟୋଧନଙ୍କର ଭାଇ ଘରଣୀ ସର୍ବଗୌରୀ, ଯୋଉ ଦୁର୍ଯ୍ୟୋଧନଙ୍କର ଅନସ୍ପତ ଭାଇ ଥିଲେ, ତାଙ୍କ ଭାରିଜା ମାନେ ବିଧବା ହୋଇ ନ ରହିଲେ। ସେ ଦିନ ବ୍ୟାସ ନିକଟରେ କାନ୍ଦିବେ ସର୍ବେ ଯାଇ, ଆହୁରି କିଛି ଆମ୍ଭେ ସୁଖ ଭୋଗ ପାଇଲୁ ନାହିଁ, ମରିଲେ ସ୍ୱାମୀ ଗଣ କେମିତି ଆମକୁ ତୁମ୍ଭେ ଭେଟ କରାଇଣ। ସେ ଦିନ ବ୍ୟାସ ମୁନି ମନ୍ତ୍ର ଶିଖାଇ ଦେବେ, ଆଜ୍ଞା ମରିଥିବା ପୁତ୍ର ମାନଙ୍କୁ ତଳାଣିବେ। ସମସ୍ତେ ଏକ ଦିନ ନାରୀ ନିକଟେ ଆସିଲେ, ସେ ଗୋଟିଏ ଦିନ ଭୋଗ ସେମାନେ କରିଥିଲେ, ମାତ୍ର ମରିଥିବାର ନର ନିଜ ଭାରିଜାକୁ ରତିଦାନ ଦେବେ। ଆସି ଦେଖ ଯେ ସଭିଙ୍କୁ, ଏଇଟା ମହାଭାରତ ସ୍ୱର୍ଗ ଆରୋହଣ ପରେ ଲେଖା ଅଛି, ଆଜ୍ଞା ମରିଥିବା ଲୋକ ପୁଣି ଆସିବେ ଝଟତି। ଏଇଟା ମଧ୍ୟ ମହାଭାରତ ସଭା ପର୍ବ।